ତ ଆପଣମାନେ ଦେଖିପାରୁଥିବେ ଆମେ ଇହାଦେ ଇଟାକେ ଅନପ୍ୟାକ୍ କର୍ମା, ଯେନ୍ଟାକି ମୁଇଁ ଫ୍ଲିପକାର୍ଟନୁ ମଗେଇଥିଲି ଆଉ ଆଜି ଡେଲିଭରି ହେଇଛେ। ଯେନ୍ଟାକି ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓମାନେ ଆନ୍ମା ଇ ଜିନିଷର ୟୁଜ୍ କରିକରି। ଯେନ୍ଟାକି ଦେଖିପାରୁଥିବେ ଆଜି ଆସିଛେ ଆଉ ଇଟା ରେଟ୍ ପଡ଼ିଲା 195 ଟଙ୍କା, ଯେନ୍ଟାକି 2 ପିସ୍ ଅଛେ। ଆପଣମାନେ ଅନପ୍ୟାକ୍ କଲା ପରେ ଜାଣିପାରିବେ ଯେ କାଣା ହେ, ଆଉ ଥମ୍ନେଲ୍ରୁ ତ ଜାଣିଗଲେ ନ। ଆଉ ଦେଖ୍ମା କାଣା ଅନପ୍ୟାକ୍ କର୍ମା, ତ ଅନପ୍ୟାକ୍ ପ୍ରୋସେସ୍ଟା ଷ୍ଟାର୍ଟ କରୁ। ତ ଇହାଦେ ଅନପ୍ୟାକ୍ କର୍ମା, ଯେନେ ଦେଖୁନ୍। ତ ପାଖେ ଚକୁ ନେନ ବେଲେ ହାତେ କର୍ବାକେ ପଡ଼ୁଛେ, ଯେନ୍ଟାକି ଦେଖୁନ୍। ତ ଅନପ୍ୟାକ୍ ହେଇଗଲା, ଯେନେ ଦେଖୁନ୍ ଅଲରେଡ଼ି ପ୍ୟାକେଟ୍ଟା ଫାରି ସାରିଲିନ। ଆଉ ଇହାଦେ ଆଉ ଗୋଟେ ପ୍ୟାକେଟ୍ ବି ଫାର୍ମି, ଯୋଡ଼େ ପ୍ୟାକେଟ୍ ଅଛେ। ଯେନ୍ଟାକି ଆପଣମାନେ ନିଜେ ଘରେ କଲମି କର୍ବାର୍କେ ବି ଯଦି ଚାହୁଁଛନ୍ ବେଲେ ଆପଣଙ୍କୁ ଇଟା ବହୁତ ଫାଇଦାମନ୍ଦ ହେବା। ଯେନ୍ ଦେଖୁନ୍ ଟେବ୍ ହେ, ଯେନ୍ଟାକି ଆପଣ କଲମି ପ୍ରପୋଜ୍ ଲାଗି ଆପଣ ୟୁଜ୍ କରିପାରିବେ। ଯେନେ ଆପଣ ଯଦି କଲମି କର୍ବାକେ ଚାହୁଁଛନ୍ ତ ଏଇଟାକେ ୟୁଜ୍ କରିପାରିବେ। ଯେନେ ଦେଖିନ ଭଲସେ ଦେଖିନ, ତ ଏଇଟା ଦେଖିପାରୁଥିବେ ଯେନ୍ଟାକି 195 ଟଙ୍କା ପଡ଼ିଲା ଆଉ 2 ପିସ୍ ଅଛେ। ଯେନ୍ଟାକି ଦେଖୁନ୍ ହଜାରେ ହଜାରେ ମିଟର ବୋଲେ ଗୋଟେ ଗୋଟେ କିଲୋମିଟର ଯିବା। ଆଉ ହାଡ଼ି ଦେଖୁନ୍ କେନା ଅଛେ, ଯେନ୍ଟାକି ଦେଖୁନ୍ ମୁଇଁ ଇହାଦେ ପାତିଟା ପାଇଗଲି। ତ ଏଇଟା ସେ ଜିନିଷ ଦେଖୁନ୍ ଯେନ୍ ଆମେ କଲମି କର୍ବାର୍ ଲାଗି ୟୁଜ୍ ବି କରିପାର୍ମା। ତ ଏଇଟାକି ଆପଣ କଲମି କର୍ବାର୍ ଲାଗି ୟୁଜ୍ କରିପାରିବେ, ଯେନ୍ଟାକି ହଜାରେ ମିଟର ଯାଇପାର୍ବା, ଯେନ୍ଟାକି ଫ୍ଲିପକାର୍ଟରେ ଆପଣ ଅର୍ଡ଼ର ବି କରିପାରିବେ। ଯେନ୍ଟାକି ଆପଣ ଯଦି କେନ୍ସି ଘରେ ଯଦି କଲମି କର୍ବାର୍କେ ଚାହୁଁଛନ୍ କିମ୍ବା ଶିଖ୍ବାର୍କେ ଚାହୁଁଛନ୍ ୟୁଜ୍ଫୁଲ୍ ହେ। ଆଉ ଆପଣଙ୍କର ଲାଗି ନୂଆ ନୂଆ କଲମି ମାନେ ଯେନ୍ଟାକି କଲମି ହଉ କି ମାନେ ବନ୍ସାଇ ହଉ କି ନୂଆ ନୂଆ ଟାଇପ୍ର ଭିଡ଼ିଓ ଆଣିବାରେ ଚେଷ୍ଟା କରିମି। ଯେନେ ଆଉ କଟର ବି ହେବା, କଟରର ବି ଅନବକ୍ସିଂ ଭିଡ଼ିଓ ବନାମା, ଯେନେ ଆପଣମାନେ ଫ୍ଲିପକାର୍ଟରେ ହିଁ ଅର୍ଡ଼ର କରିପାରିବେ। ତ ଚାଲୁନ୍ ଦେଖ୍ମା ଏଇଟା ୟୁଜ୍ କରିକରି କେନ୍ଦ୍ରରେ ଆମେ କଲମି କର୍ମା। ନେକ୍ସଟ ଭିଡ଼ିଓ ଆମେ କଲମି କର୍ବାର ଆଣମା, ଆଉ ସେ ଭିଡ଼ିଓରେ ବତାମି ଯେ ଆପଣଙ୍କୁ କେନ୍ତି କେନ୍ତି କରି ନୂଆ ନୂଆ ପ୍ରକାରର ଆପଣ କଲମି କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଗୋଟେ ଅନବକ୍ସିଂ ଭିଡ଼ିଓ, ଆଉ ଆପଣମାନେ ଦେଖୁଥିଲେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି ଫେର କିଛି ନୂଆ ଅପଡ଼େଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।